ଦାନ ମାଝୀ ଏ ନାଁଟି କାନରେ ପଡ଼ିଲେ ଆଖି ସାମ୍ନାରେ ସେଦିନର ଘଟଣା ଜଳଜଳ କରି ଦେଖାଯାଉଛି, ଯେଉଁ ଦୃଶ୍ୟକୁ ଦେଖି ସମସ୍ତଙ୍କ ହୃଦୟ ତରଳି ଯାଇଥିଲା। 2016 ମସିହାର ଘଟଣା। ସ୍ତ୍ରୀର ଶବକୁ କାନ୍ଧରେ ଧରି ଦୀର୍ଘ 10 କିଲୋମିଟର ଚାଲିଥିଲେ ଦାନ ମାଝୀ। ଦେହରୁ ବଳ ସରି ଆସୁଥାଏ, ଚାଲି ଚାଲି ଗୋଡ଼ ଦୁଇଟି ଥକି ପଡ଼ିଥାଏ। ତଥାପି ମନୋବଳ ଦୃଢ଼ କରି ସ୍ତ୍ରୀର ଶବକୁ କାନ୍ଧରେ ଧରି ଆଗକୁ ମାଡ଼ି ଚାଲିଥାନ୍ତି ଦାନ ମାଝୀ। ସାଙ୍ଗରେ ଥିବା କୁନି ଝିଅଟି ବାପାଙ୍କ ପଛରେ କାନ୍ଦି କାନ୍ଦି ଚାଲିଥାଏ। ଦୁଇଟି ହାତରେ ଆଖିର ଲୋହକୁ ପୋଛି ପୋଛି ଆସୁଥାଏ ଝିଅଟି। ଆଜି ସେଇ ଝିଅ ବାପାଙ୍କ ନାଁକୁ ଆଉ ଟିକେ ଉଞ୍ଚ କରିଦେଇଛି। ଇଏ ହେଉଛି ସେଇ ଝିଅ ଯିଏ ମାଆର ମୃତ୍ୟୁକୁ ନିଜ ଆଖି ସାମ୍ନାରେ ଦେଖିଛି। ଇଏ ହେଉଛି ସେଇ ଝିଅ ଯିଏ ବାପାଙ୍କ ଯନ୍ତ୍ରଣାକୁ ଆଖି ସାମ୍ନାରେ ଦେଖିଛି। ତଥାପି ସବୁ ଦୁଃଖ କଷ୍ଟକୁ ସହି ଛାତିକୁ ପଥର କରି ପାଠ ପଢ଼ି ମେଟ୍ରିକ୍ ପାସ୍ କରିଛି, ଯାହାକୁ ନେଇ ଦାନ ମାଝୀଙ୍କ ସମେତ ଅଞ୍ଚଳବାସୀ ବେଶ୍ ଖୁସି ହୋଇଛନ୍ତି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ସେଥିରେ ଦାନ ମାଝୀଙ୍କ ବଡ଼ ଝିଅ ଚାନ୍ଦିନୀ ମାଝୀ 280 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଚାନ୍ଦିନୀକୁ ନେଇ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସାହି ପଡ଼ିଶା ବେଶ୍ ଖୁସି ହୋଇଛନ୍ତି। ଚଳିତ ବର୍ଷ କରୋନା କଟକଣା ସାଙ୍ଗକୁ ପାଠପଢ଼ାରେ ବାଧାପ୍ରାପ୍ତ, ଏସବୁକୁ ପଛରେ ପକାଇ ଚାନ୍ଦିନୀ ମାଝୀ ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। କଳାହାଣ୍ଡିରୁ ରାଜକୁମାର ସିଂଦେବଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।